ମା ଦ୍ୱାରଶୁଣୀଙ୍କ ଘାଟି ଦେଇ ଯାଉଥିଲା ଦୁଇଟି ଟ୍ରକ୍, ଆଉ ମାଙ୍କ ମନ୍ଦିର ସାମ୍ନାରେ ହିଁ ଘଟିଗଲା ଭୟଙ୍କର ଦୁର୍ଘଟଣା, ଯେଉଁ ଘାଟିକୁ କୁହାଯାଉଥିଲା ମରଣ ଯନ୍ତା। ମଙ୍ଗଳବାର ପୁଣି ବଡ଼ି ଭୋରୁ ଘଟିଗଲା ଲୋମଟାଙ୍କୁରା ଦୁର୍ଘଟଣା। ଘାଟିର ରାଜରାସ୍ତାରେ ଧକ୍କା ହେଲା ଦୁଇଟି ଟ୍ରକ୍। ଟ୍ରକ୍ ଦୁଇଟିର ଅବସ୍ଥା ମଧ୍ୟ ଦେଖିବା ପରିସ୍ଥିତିରେ ନଥିଲା, ଆଉ ତାପରେ ଟ୍ରକ୍ ଦୁଇଟିର ଅବସ୍ଥା ମଧ୍ୟ ଦେଖିବା ପରିସ୍ଥିତିରେ ନଥିଲା। ଗାଡ଼ି ଭିତରେ ହିଁ ଚାପି ହୋଇ ରହିଗଲେ ଡ୍ରାଇଭର, ଅଚଳ ହୋଇଗଲା ରାଜରାସ୍ତା। ଦେଖୁ ଦେଖୁ ଶହ ଶହ ଗାଡ଼ି ଅଟକି ରହିଗଲା। ମୟୂରଭଞ୍ଜ ଜିଲ୍ଲାର ଦ୍ୱାରଶୁଣୀ ଘାଟିରେ ମଙ୍ଗଳବାର ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଯାଇଛି। ମଙ୍ଗଳବାର ଭୋର ପ୍ରାୟ ପାଞ୍ଚଟା ସମୟରେ 49 ନମ୍ବର ଜାତୀୟ ରାଜପଥ ଦ୍ୱାରଶୁଣୀ ଘାଟିରେ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଟ୍ରକ୍ ଭିତରେ ଜଣେ ଡ୍ରାଇଭର ଚାପି ହୋଇ ରହିଗଲେ। ତେବେ ଖବର ପାଇ ବାଙ୍ଗିରିପୋଷି ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍କୁ କାଟିବା ଆରମ୍ଭ କଲେ, ଆଉ ଚାପି ହୋଇ ରହିଥିବା ଡ୍ରାଇଭର ଜଣଙ୍କୁ ଗୁରୁତର ଅବସ୍ଥାରେ ହିଁ ବାରିପଦା ବଡ଼ ଡାକ୍ତରଖାନାକୁ ପଠାଇ ଦିଆଗଲା। ତେବେ ଘଟଣାସ୍ଥଳରେ ବାଙ୍ଗିରି ପୋଲିସ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ଶହ ଶହ ଗାଡ଼ି ଅଟକି ରହି ଯାତାୟତ ବାଧାପ୍ରାପ୍ତ ହୋଇଥିବାର ଦେଖିବାକୁ ମିଳିଛି। ଦୀର୍ଘ ଦିନ ଧରି ମୟୂରଭଞ୍ଜ ଜିଲ୍ଲାର ଏହି ଦ୍ୱାରଶୁଣୀ ଘାଟିର ପ୍ରଶସ୍ତିକରଣ ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହୋଇଆସୁଥିଲା। ତେବେ ଏହି ଘଟଣା ବାବଦରେ ଉଭୟ କେନ୍ଦ୍ର ଓ ରାଜ୍ୟ କେବଳ ପରସ୍ପରକୁ ଦୋଷାରୋପ କରିଆସୁଥିଲେ, ଯାହାଫଳରେ କି ସାଧାରଣ ଜନଜୀବନ ଅତ୍ୟନ୍ତ ବ୍ୟତିବ୍ୟସ୍ତ ହେଉଥିଲା। ମା ଦ୍ୱାରଶୁଣୀଙ୍କ ଏହି ଘାଟିରେ ଏଭଳି ଦୁର୍ଘଟଣା ଘଟିବା ପରେ ଅନେକ ନିରୀହ ଜୀବନ ଏପରି ଅକାରଣେ ଚାଲିଯାଉଛି। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।